Hi friends, welcome to my YouTube channel Master Srikanth. ତ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଏସ୍ଏସ୍ସି ତରଫରୁ ଗୋଟେ ନୂଆ ନୋଟିସ୍ ଅଛି 20/2/2023ରେ ସିଏପିଏଫ୍ ତରଫରୁ, କନେଷ୍ଟବଳ ଜିଡି ତରଫରୁ। ଦେଖନ୍ତୁ, ଏ ପିଡିଏଫ୍ଟି ଡାଉନଲୋଡ଼୍ କରିବା, କ'ଣ ଇନଫର୍ମେସନ୍ ଦେଇଛି ଦେଖନ୍ତୁ। ଏବେ ପିଡିଏଫ୍ଟି ଡାଉନଲୋଡ଼୍ ହେଇଯାଇଛି। ଆପଣମାନେ ନିଜେ ଦେଖିବେ କେତେ ପୋଷ୍ଟ ବଳକିଛି, ଓଡ଼ିଶାରେ କେତେ କଟ୍ ଅଫ୍ ଯିବ। ମୁଁ ଏ ବିଷୟରେ ବି, ଏ ରିଲେଟେଡ଼୍ ମୁଁ କହିଦେବି। ଦେଖିପାରୁଥିବେ, ଇଏ ସବୁ ରାଜ୍ୟରେ କେତେ ପୋଷ୍ଟ କ'ଣ ଆସିଛି, କାହିଁରେ ବିଏସ୍ଏଫ୍, ସିଆର୍ପିଏଫ୍ରେ କେତେ ପୋଷ୍ଟ କ'ଣ ପଡ଼ିଛି, ସବୁ ଡିଟେଲ୍ସ ଅଛି। ତ ଆମେ ଲାଷ୍ଟ ଯାଇ ଦେଖିବା। ଦେଖନ୍ତୁ, ବିଏସ୍ଏଫ୍ରେ 17,883 ଥିଲା, ଏବେ 21,052 ହେଇଯାଇଛି। ତ ଏମିତି SSB, CRPF, CISF, ITBP, Assam rifle, SSF, ଏଗୁଡ଼ା ସବୁ ଗୁଡ଼ାକର ପୋଷ୍ଟ ବଢ଼ିଛି। ଏ ସବୁ ଗୁଡ଼ାକ ପୋଷ୍ଟ ବଢ଼ିକି ଟୋଟାଲ୍ ହେଇଛି 50,012 ପଦବୀ ହେଇଛି। ଆଉ ଏନ୍ସିବି ମିଶିକି 175 ମିଶିକି 50,187 ହେଇଯାଇଛି। ତ ଏବେ ସମସ୍ତେ ଘରେ ଘରେ ଏଥର ଜିଡ଼ି ପାଇବେ ସାଙ୍ଗମାନେ, ଘରେ ଘରେ ସେଣ୍ଟ୍ରାଲ ପୋଲିସ ଚାକିରି ପାଇବେ। ତ କିଛି ବ୍ୟସ୍ତ ହେବାର ନାହିଁ, ଫିଜିକାଲ୍ ପାଇଁ ପ୍ରିପେୟାର ହୁଅନ୍ତୁ। ଏଥର କନଫର୍ମ ସମସ୍ତଙ୍କର ଗୋଟିଏ ଗୋଟିଏ ଜବ୍ ପାଇବେ। ଏସ୍ଏସ୍ସି ମୋଡ଼୍ରେ ଅଛି। ତ ଆପଣମାନେ ଫିଜିକାଲ୍ ପାଇଁ ହିଁ ପ୍ରିପେୟାର ହୁଅନ୍ତୁ। ଆଉ ଓଡ଼ିଶାରେ କଟ୍ ଅଫ୍ କଥା ହେଲା, ଫିମେଲ୍ ମାନଙ୍କର 35, 40 କୋଶ୍ଚିନ୍ ଯଦି ଠିକ୍ ଥିବ, ସେମାନେ ବାଧ୍ୟ ପାଇବେ। ଆଉ ମେଲ୍ ମାନଙ୍କର ଯାହାର ଯାହାର 30+ କୋଶ୍ଚିନ୍ ଠିକ୍ ଅଛି, ସେମାନେ ବାଧ୍ୟ ଗ୍ୟାରେଣ୍ଟି ପାଇବେ। ଗୋଟିଏ ପୋଷ୍ଟ ଥୁଆ, ସାଙ୍ଗମାନେ, ଟେନସନ୍ ହେବାର କେରକେରା ଉପରେ ଜବ୍ ପାଇବେ। ତ ଆପଣମାନେ ଫିଜିକାଲ୍ ପାଇଁ ପ୍ରିପେୟାର ହୁଅନ୍ତୁ କେରକେରା ଉପରେ। ତ ନିଶ୍ଚୟ ଆପଣମାନେ ଗୋଟିଏ ଜବ୍ ଆପଣଙ୍କ ହାତରେ ଥୁଆ। ତ ରିଜଲ୍ଟ କେବେ ଆସିବ ସାଙ୍ଗମାନେ? ରିଜଲ୍ଟ ଆସିବ, ରିଜଲ୍ଟ ଏପ୍ରିଲ ମୁଡ଼ରେ, ଏପ୍ରିଲ ମିଡ଼ରେ ଆସିବ। 15 ଏପ୍ରିଲ, 15 ତାରିଖ ପାଖାପାଖି ରିଜଲ୍ଟ ଫାଇନାଲ୍ ଶୋ କରିଦେବ। ତ ଆପଣମାନେ ଫିଜିକାଲ୍ ପାଇଁ ପ୍ରିପେୟାର ରୁହନ୍ତୁ। ତ ଆମର ରନିଂ ବି ମାସେ ଟାଇମ୍ ଦେବ ରନିଂ ପାଇଁ, ତ ହେଇଯିବ। ରନିଂ 24 ମିନିଟ୍ 5 କିଲୋମିଟର ଏମିତି ଅଛି। ତ ଆପଣମାନେ ନିଶ୍ଚୟ ପାଇପାରିବେ। ତ ଏତିକି ଥିଲା ସାଙ୍ଗମାନେ। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।